ଆଦର୍ଶ ପଲ୍ଲବୀଙ୍କୁ ସାଙ୍ଗରେ ନେଇ ଘରକୁ ଆସିବା ପରେ ମାୟା ଆଦର୍ଶଙ୍କୁ କହୁଛନ୍ତି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ଆଉ ପଲ୍ଲବୀ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ମା, ପୁଣି ଥରେ ତମେ ଘର ଛାଡ଼ି ଚାଲିଯିବା ପାଇଁ କ'ଣ ପାଇଁ ନିଷ୍ପତ୍ତି ନେଇଛ? ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ଆଦର୍ଶଙ୍କୁ କହୁଛନ୍ତି, ତୁ ଆରେଷ୍ଟ ହେଇ ଯିବା ପରଠାରୁ ଘରକୁ ଆସିବା ପର୍ଯ୍ୟନ୍ତ ମୁଁ ପାଟିକୁ ଦାନାଟିଏ ବି ନେଇନି। ଆଉ ତୁ ଘରକୁ ଆସିବା ପରେ ମୁଁ ତୋ ମନ ପସନ୍ଦର ଖାଇବା ତିଆରି କଲି, ହେଲେ ତୁ ସେସବୁ ଖାଇଲୁନି। କାହିଁକି ନା ପଲ୍ଲବୀ ଖାଇନଥିଲା। ତୁ ଯଦି ତୋ ମାର ମନ ରଖି ଥରେ କି ଦିଥର ଖାଇ ଦେଇଥାନ୍ତୁ, ତାହେଲେ କ'ଣ ଏମିତି ପ୍ରଳୟ ହେଇଯାଇଥାନ୍ତା? ହେଲେ ତୁ ସେସବୁ ଖାଇବା ନ ଖାଇ ସିଧା ପଲ୍ଲବୀକୁ ଦେଖା କରିବା ପାଇଁ ଚାଲିଗଲୁ। ତାହେଲେ ଏବେ କହ, ମୋର ଏ ଘରେ ଆଉ ଔକାତ କ'ଣ ରହିଲା? ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ମା, ଦେଖ, ପଲ୍ଲବୀ 48 ଘଣ୍ଟା ଡ୍ୟୁଟି କରି ଆସିବା ପରେ ତାଙ୍କର ଅବସ୍ଥା କ'ଣ ହେଇଛି। ମାର୍କେଟରେ ଚୋରମାନଙ୍କ ସହିତ ଫାଇଟିଂ କରି ତାଙ୍କର ହାତ, ମୁଣ୍ଡ ସବୁଆଡ଼େ ଆଘାତ ଲାଗିଛି। ଆଉ ଏ ସମୟରେ ତମେ ମୋତେ ସପୋର୍ଟ କରିବା କଥା, ହେଲେ ତମେ ସେସବୁ ନ କରି ଓଲଟା ଏ ଘର ଛାଡ଼ି ଚାଲିଯିବା ପାଇଁ ବାହାରିଛ। ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ଆଦର୍ଶଙ୍କୁ କହୁଛନ୍ତି, ଦେଖିଲୁ ତ, ତୋ ଆଖି ଆଗରେ ତୋ ମା କେତେ ଖରାପ ହେଇଗଲାଣି। ତାହେଲେ ମୋତେ ତୁ କ'ଣ ପାଇଁ ଅଟକଉଛୁ? ଏବେ ମୋତେ ଏ ଘରୁ ଯିବା ପାଇଁ ଦେ। ଏମିତି କହିକି ମାୟା ଲଗେଜ ଧରି ଘରୁ ଯିବା ପାଇଁ ବାହାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମାୟା କ'ଣ ସତରେ ଘର ଛାଡ଼ି ଚାଲିଯିବେ କି ନା ପଲ୍ଲବୀ ମାୟାଙ୍କୁ ଅଟକାଇ ପାରିବେ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।